ଭଙ୍ଗା ହୃଦୟର କାହାଣୀ। ଭଙ୍ଗା ହୃଦୟ ଭଙ୍ଗନ ସ୍ୱପ୍ନ ହେଲା ଆଜି ଶୂନ୍ୟ ଗଗନ। ତୁମର ନାଇଁ ଥିଲା ମୋ ଶ୍ୱାସରେ କବିତା, ରହିଗଲା କେବଳ ସ୍ମୃତିରେ। ଏକ ତରଫା ପ୍ରେମ ମୋର ଅଭିଶାପ, ତୁମେ ହସିଲା ମୋର ହେଲା ନଷ୍ଟ ସ୍ୱପ୍ନ। ତୁମେ ଜାଣିଲାନି ମୋର ଯନ୍ତ୍ରଣା କବିତା, ତୁମେ ଥିଲା ମୋର ପ୍ରାଣ। ରାତି ଜାଗି ଲେଖିଥିଲି ଗୀତ ତୁମ ପାଇଁ ମୋ ମନର ପ୍ରୀତ। ତୁମେ ପଢ଼ିଲାନି ସେ ଭାବନା ମୋ ହୃଦୟର ଗୁପ୍ତ କଥା। ଏକ ତରଫା ପ୍ରେମ ହେଲା ମୋର ଦୁଃଖ, ତୁମେ ଅନ୍ୟର ହେଲା ମୋର ଭଙ୍ଗିଲା ସୁଖ। ନୀରବ ହେଇ ରହିଲି ମୁଁ କବିତା, ଭୁଲି ପାରିଲିନି ତୁମକୁ କେବେ ମୁଁ। କାହିଁକି ଆସିଲା ମୋ ଜୀବନରେ, ପଛରେ ଛାଡ଼ିଗଲା ଏଇ ଅନ୍ଧକାରେ। ମୁଁ ଆଜି ମଧ୍ୟ ଅପେକ୍ଷା କରେ କବିତା, ତୁମ ଫେରା ଦିନରେ। ଭଙ୍ଗା ହୃଦୟ ଶୁଣା କଥା, ତୁମ ବିନା ଶୂନ୍ୟ ଏଇ ପଥ। ଏକ ତରଫା ପ୍ରେମର ଏଇ ଗୀତ କବିତା, ତୁମ ପାଇଁ ଅମର ସ୍ମୃତି।